ହ୍ୟାଲୋ ନମସ୍କାର। ମୋବାଇଲ ମୁଁ ଆଜି ଆପଣମାନଙ୍କୁ ଦହିର କାଞ୍ଜି ତିଆରି କରିକି ଦେଖେଇବି। ତ ଏଇଟା ମୋର ସବୁଠୁ ଭଲ ଡିଶ୍। ତ ଆସନ୍ତୁ ମୁଁ କ'ଣ କ'ଣ ସାମଗ୍ରୀ ନେଉଛି ତ କିପରି କରୁଛି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଆମେ 3 ଚାମଚ ଅଟା ନେବା, 1/2 କେଜି ଦହି। ତାକୁ ଅଟାକୁ ଦହିରେ ମିକ୍ସ କରିକି ତାକୁ ଗୋଳେଇ ଦେବା। ତା'ପରେ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଭୁସୁଙ୍ଗା ପତ୍ର, 1/2 କେଜି ବାଇଗଣ, ତାକୁ ଆମେ ଛୋଟ ଛୋଟ ପିସ୍ କରି କାଟିଦେଇଛେ। ଆଉ 1/2 କେଜି ବୋଇତାଳୁ, ତାକୁ ବି ଆମେ ଛୋଟ ଛୋଟ କରି ପିସ୍ କରି କାଟିଦେଇଛେ। ତାକୁ ଧୋଇକି ରଖିଦେବା। ତା'ପରେ କଡ଼େଇ ବସାଇକି ତେଲ ପକାଇକି ତେଲ ତାତିଲା ପରେ ଆମେ ତାକୁ ବାଇଗଣକୁ ଭାଜିବା। ମୁଁ ଏଥିରେ 2ଟା କଢ଼େଇ ନେଇଛି, ଗୋଟେ ବାଇଗଣ ଭାଜିବା ଆଉ ଗୋଟେ ବୋଇତାଳୁ ଭାଜିବା। ବାଇଗଣରେ ଆମେ ହଳଦୀ ଲୁଣ ପକାଇକି ତାକୁ ଆମେ ଘୋଡ଼େଇ ଦେବା। ତା'ପରେ ଆଉ ଗୋଟେ କଢ଼େଇରେ ଆମେ ବୋଇତାଳୁ ଭାଜିବା। ବୋଇତାଳୁକୁ ପକାଇକି ତା'ପରେ ଲୁଣ ହଳଦୀ ପକାଇକି ତାକୁ ଆମେ ଚଲାଇ ଦେବା। ତା'ପରେ ଆମେ ତାକୁ ଘୋଡ଼େଇ ଦେବା। ମିଡ଼ିୟମ୍ ଆଞ୍ଚରେ ରଖିଥିବା। ତା'ପରେ 3-4 ମିନିଟ୍ ପରେ ଆମେ ତାକୁ ଚେକ୍ କରିବା। ଆଉ ଥରେ ତାକୁ ଭାଜିଦେବା, ଓଲଟାଇ ଦେବା। ବୋଇତାଳୁକୁ ବି ଆଉ ଥରେ ତାକୁ ଦେଖିବା ସିଝି ଯାଇଛି କି ନାହିଁ, ଆଉ ଘୋଡ଼େଇବା ନାହିଁ। ତାକୁ ଆମେ ଏମିତି ରଖିଦେବା ହାଇ ଫ୍ଲେମ୍ରେ। ଦେଖି ଆମର ବାଇଗଣ ହୋଇଗଲାଣି ଭଜା। ବୋଇତାଳୁ ବି ଭଜା ହୋଇଯାଇଛି, ତାକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। କଢ଼ା ଗୋଟେ ବସାଇକି ତେଲ ପକାଇବା। 4 ଚାମଚ ତେଲ ପକାଇଛନ୍ତି। ତା'ପରେ ଆମେ ଶୁଖିଲା ଲଙ୍କା ପକାଇବା, ସୋରିଷ ଜିରା ପକାଇଦେବା। ଫୁଟିଲା ପରେ ଆମେ ଲଙ୍କା ପକାଇକି ଭାଜିଦେବା। ତା'ପରେ ଆମେ ଭୁସୁଙ୍ଗା ପତ୍ରକୁ ପକାଇକି ଭାଜିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତେଲରେ ଟିକିଏ ପକାଇକି ଚଲାଇ ଦେବା। ତା'ପରେ ସାଙ୍ଗେ ସାଙ୍ଗେ ଆମେ ଦହିକୁ ଢାଳିଦେବା। ଦହିକୁ ଢାଳି ସାରିଲା ପରେ ଆମେ କଣ୍ଟିନ୍ୟୁସ୍ ତାକୁ ଚଲାଇବା, ନହେଲେ ଛେନା କଟେ ହୋଇଯିବ। ଭଲ ଭାବରେ ମିକ୍ସ କରିବା 2-3 ମିନିଟ୍। ସ୍ୱାଦ ଅନୁସାରେ ଲୁଣ ପକାଇବା। ଦହି ଫୁଟିଲା ପରେ ତା'ପରେ ଆମେ ତାକୁ ଭାଜିଥିବା ବାଇଗଣ ପକାଇଦେବା। ତା'ପରେ ଆଉ ବୋଇତାଳୁକୁ ପକାଇଦେବା, ପକାଇ ଦେଇକି ମିକ୍ସ କରିଦେବା। ତ ଚଲାଇଦେବା। ଚଲାଇ ସାରିଲା ପରେ ତାକୁ ଏବେ 2 ମିନିଟ୍ ଛାଡ଼ିଦେବା ହାଇ ଫ୍ଲେମ୍ରେ। ସୁନ୍ଦର ଦେଖାଯାଉଛି କେତେ ଦହି ବାଇଗଣ, ଯେଉଁଟା ଆମର କାଞ୍ଜି ଆମର ହୋଇଗଲାଣି କାଞ୍ଜି। ତ ଆଶା କରିଥିବି ଆପଣଙ୍କୁ ଏଇ କାଞ୍ଜିଟା ଭଲ ଲାଗିବ, ମୋତେ ବହୁତ ଭଲ ଲାଗେ। ତ ଆପଣ ଥ୍ୟାଙ୍କ୍ ୟୁ ଫର୍ ୱାଚିଂ।